ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଶୁଣିବା ଆଉ ଏକ କବିତା। କବିତାଟି ଆମ ଅତି ପ୍ରିୟ ପରିଚିତ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ବିଷୟରେ। ଯଦି କବିତାଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ। କୁହ। ଗୁରୁ ଦିବସ। ଗୁରୁଙ୍କୁ ଯେ କେବେ ବାବୁ ନ ମଣିବ ନର, ମାନବ ରୂପରେ ସେହୁ ସାକ୍ଷାତ ଈଶ୍ୱର। ଗୁରୁଙ୍କ ପାଦରେ ସଦା ରଖିଥାଇ ଧ୍ୟାନ, କରୁଥିଲେ ସବୁବେଳେ ବିଦ୍ୟା ଅରଜନ। ଭାରତ ବର୍ଷରେ କେତେ ଗୁରୁ ଯେ ଅଛନ୍ତି, ସେମାନଙ୍କ ଅବଦାନ ଛାଡ଼ି ଯାଇଛନ୍ତି। ସେହିପରି ଗୁରୁ ଜଣେ ରହିଥିଲେ ଜାଣ, ଡକ୍ଟର ସର୍ବପଲ୍ଲୀ ରାଧା କୃଷ୍ଣନ ତାଙ୍କ ନାମ। 1888 ମସିହାଟି ପୁଣ, ସେପ୍ଟେମ୍ବର ମାସ 5 ତାରିଖ ଜାଣ। ପିତା ନାମ ବୀରସ୍ୱାମୀ, ମାତା ତ ସୀତାମ୍ବା, ତାଙ୍କରି ଗର୍ଭରୁ ସେ ତ ହଇଲେ ଉଭା। ତାମିଲନାଡୁର ଛୋଟ ତିରୁତାନି ଗ୍ରାମ, ବ୍ରାହ୍ମଣ ପରିବାରରେ ହଇଲେ ଜନମ। ଚାରି ଭାଇ ଏକ ଭଗ୍ନୀ ହଇଲେ ଜାତ, ତାଙ୍କ ମଧ୍ୟେ ରାଧାକୃଷ୍ଣନ ଜଗତ ବିଖ୍ୟାତ। ସେ ଥିଲେ ଦାର୍ଶନିକ, ପୁଣି ରାଜନୈତିଜ୍ଞ, ମହାବିଦ୍ୟାଳୟ ଶିକ୍ଷା ଦେଉଥିଲେ ଜାଣ। ପ୍ରଥମେ ସେ ଥିଲେ ଆମ ଉପରାଷ୍ଟ୍ରପତି, ତାପରେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି। ବିଶ୍ୱ ଶାନ୍ତି ପ୍ରତିଷ୍ଠା ପାଇଁ ତାଙ୍କ ଅବଦାନ, ଭାରତ ରତ୍ନ ଉପାଧିଟି ପାଇଲେ ତ ଜାଣ। 1975 ଏପ୍ରିଲ 17ରେ ଇହଲୀଳା ସମ୍ବରଣ ହୋଇଲେ ଟିବାରେ। ତାଙ୍କ ଜନ୍ମ ଦିବସକୁ ଗୁରୁ ଯେ ଦିବସ ପାଳୁଅଛି ସେହି ଦିନୁ ଏ ଭାରତ ବର୍ଷ। ତାଙ୍କ ପାଦ ତଳେ ରହି ଥାଉ ଆମ ମତି, ଯୁଗେ ଯୁଗେ ରହିଥାଉ ତାଙ୍କ ଯଶ କୀର୍ତ୍ତି।